ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ପ୍ରତ୍ୟେକ ଦିନ ଘରେ ବା ଯେକୌଣସି ସ୍ଥାନରେ ଦୀପ ଲଗାଇବା ସମୟରେ ବା ଆଳତି କରିବା ସମୟରେ କେଉଁ କେଉଁ ମନ୍ତ୍ର ପାଠ କରିବା ଏବଂ କେଉଁ ମନ୍ତ୍ରକୁ ପାଠ କରି ଆମେ କ୍ଷମା ପ୍ରାର୍ଥନା କରିବା। ଏସବୁ ମନ୍ତ୍ର ସମସ୍ତଙ୍କର ଜାଣିବାର ଆବଶ୍ୟକତା ରହିଅଛି। ତେଣୁ ମୁଁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଛୋଟିଆ ଭିଡ଼ିଓଟିଏ, ଯଦି ଭିଡ଼ିଓଟିକି ଭଲ ଲାଗିବ, ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବେ। ପ୍ରଥମରେ ଜାଣିବା ଦୀପ ପ୍ରଜ୍ୱଳନ ମନ୍ତ୍ର। ଦୀପಂ ଜ୍ୟୋତି ପରମ ବ୍ରହ୍ମମ୍, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଏହି ମନ୍ତ୍ରକୁ ପାଠ କରି ଆମେ ଦୀପ ପ୍ରଜ୍ୱଳନ କରିବା। ଏବେ ଆମେ ପାଠ କରିବା ଆଳତି ମନ୍ତ୍ର। କର୍ପୂର ଗୌରମ କରୁଣାବତାରମ, ସଂସାର ସାରମ ଭୁଜଗେନ୍ଦ୍ରହାରମ, ସଦା ବସନ୍ତମ ହୃଦୟାରବିନ୍ଦେ, ଭବମ ଭବାନୀ ସହିତମ ନମାମି। ଏହି ମନ୍ତ୍ରକୁ ପାଠ କରି ଆମେ ଆଳତି କରିବା ଏବଂ ଶେଷରେ କ୍ଷମା ପ୍ରାର୍ଥନା ମନ୍ତ୍ରକୁ ପାଠ କରିବା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣମ ତ୍ୱମେବ, ତ୍ୱମେବ ଦେବ ମମ ଦେବ ଦେବ। ସ୍ୱସ୍ତି ପ୍ରଜାଭ୍ୟଃ ପରିପାଲୟନ୍ତୁ ନ୍ୟାୟେନ ମାର୍ଗେଣ ମହୀ ମହିଷା, ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କ୍ୱଚିତ୍ ଦୁଃଖ ଭାଗ୍ ଭବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଦୀପ ଲଗାଇବା ସମୟରେ ବା ଆଳତି କରିବା ସମୟରେ ଏହି ମନ୍ତ୍ରକୁ ପାଠ କରନ୍ତୁ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ବଜାଇ ଦିଅନ୍ତୁ। ଜୟ ଜଗନ୍ନାଥ।